শ্রদ্ধাঞ্জলি। লতা মঙ্গেশকর তুম ললিত কণ্ঠর অমৃত রাগিণী মরিবনি কেবে মরিবনি ତୁମେ ହୋଇଗଲ ଏମିତି ରଜନୀ ଯେଉଁ ରଜନୀ କେବେ ପାଇବନି କେବେ ପାଇବନି। ସଙ୍ଗୀତ ଆକାଶେ ବୁଣିଥିଲ ତୁମେ ଇନ୍ଦ୍ରଧନୁର ରଙ୍ଗ ଲିଭି ନାହିଁ ତାହା ଲିଭିବ ବି ନାହିଁ ଅମର ତାହାର ଛନ୍ଦ। ସୁରର ଉଦ୍ୟାନେ ଫୁଟିଥିଲ ତୁମେ ସୁରର ଉଦ୍ୟାନେ ଫୁଟିଥିଲ ତୁମେ ଲାଲ ଗୋଲାପଟେ ହୋଇ ସଦା ପ୍ରସ୍ଫୁଟିତ ସେଇ ଗୋଲାପଟି କେବେ ମଉଳିବ ନାହିଁ। ସୁନ୍ଦର ଉଦ୍ୟାନେ ଫୁଟିଥିଲ ତୁମେ ଲାଲ ଗୋଲାପଟେ ହୋଇ ସଦା ପ୍ରସ୍ଫୁଟିତ ସେହି ଗୋଲାପଟି କେବେ ମଉଳିବ ନାହିଁ। ଜୀବନ ନଶ୍ୱର ଗୁଣ ଯେ ଅମର ଜୀବନ ନଶ୍ୱର ଗୁଣ ଯେ ଅମର ଭାବେ ଏହା ବାର ବାର ଅପୂର୍ବ ସ୍ୱରର ଲାଳିମାରେ ତୁମେ ଅଟ ଯେ ଚିର ଭାସ୍କର ଅପୂର୍ବ ସ୍ୱରର ଲାଳିମାରେ ତୁମେ ଅଟ ଯେ ଚିର ଭାସ୍କର। ବିଦାୟ ବେଳାରେ ଘେନ ମୋର ଆହେ କୋଟି କୋଟି ନମସ୍କାର ବିଦାୟ ବେଳାରେ ଘେନ ମୋର ଆହେ କୋଟି କୋଟି ନମସ୍କାର। ଆପଣମାନେ ଜାଣନ୍ତି ଆଜି ସଙ୍ଗୀତ ଜଗତରେ ଭାରତର କଳା ଜଗତରେ ଏକ କଳା ବାଦଳ ଢାଙ୍କି ଦେଇଛି, ଯାହାକି ସୁର ସାମ୍ରାଜ୍ଞୀ ଲତା ମଙ୍ଗେଶକର ଲତା ଦିଦିଙ୍କର ବିୟୋଗ ଘଟିଛି। ଖାଲି ଭାରତରେ ନୁହେଁ, ଭାରତର ପଡ଼ୋଶୀ ଦେଶରେ ମଧ୍ୟ ଲତା ଦିଦିଙ୍କୁ ଆଜି ତାଙ୍କର ସଙ୍ଗୀତ ପ୍ରେମୀମାନେ ଝୁରୁଛନ୍ତି। ତ ସେ ଏଭଳି ଗୋଟେ ସଙ୍ଗୀତଜ୍ଞ ଥିଲେ ଯିଏକି ଭାରତ ରତ୍ନ କହିଲେ ଲତା ଦିଦିଙ୍କୁ ହିଁ ବୁଝାଏ। ଭାରତର କୋଇଲି, ଭାରତର ବୁଲବୁଲ, ଭାରତ ରତ୍ନ, ଅନେକ ଉପାଧି, ଯେତେ ଉପାଧି ଦେଲେ ବି କମ୍ ହେଇଯିବ। ଏଭଳି ଜଣେ କଳାକାରକୁ ଆମେ ହରାଇଛୁ। ତାଙ୍କର ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ମୁଁ ଆଜି ଏହି ସେଣ୍ଡ ଆର୍ଟଟି କରିଛି। ଲତା ଦିଦି ଅମର ରହିବ, ଆମ ହୃଦୟରେ ସବୁବେଳେ ସେ ରହିବେ ଏବଂ ତାଙ୍କର କାଳଜୟୀ ଯେଉଁ ସଙ୍ଗୀତ, ସେଇ ସଙ୍ଗୀତ ସବୁବେଳେ ଅମର ରହିବ। ଏହି ସେଣ୍ଡ ଆର୍ଟ ମାଧ୍ୟମରେ ତାଙ୍କୁ ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉ।